କଲି ସେତେବେଳେ ଠୁ ମୁଁ ବହୁତ ଖୁସି ହେଇଯାଇଥିଲି। ତାପରେ ଆଗିକା କଥା ମୁଁ ଚିନ୍ତା କରିନଥିଲି ଦ୍ୟାଟ୍ ମୁଁ ଜିତିକି ଆସିବି ବୋଲି, ବଟ୍ ମୁଁ ଜିତିଛି। ବହୁତ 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 ହିଁ ବହୁତ ଖୁସି ଅଛି ମୁଁ ଏଥିରେ। ଲାଇକ୍ ଗୋଟେ ଓଡ଼ିଶାରୁ ଯିଏ ନିଜକୁ ବାହାରେ ରିପ୍ରେଜେଣ୍ଟ କରୁଛୁ, ସେତିକି ମୋ ପାଇଁ ବହୁତ ବଡ଼ କଥା। ସେଇଟା ମୋ ପାଇଁ ବହୁତ ବଡ଼ କଥା ଥିଲା। ମୁଁ ଥାର୍ଡ଼ ରାଉଣ୍ଡକୁ ତ ସିଲେକ୍ଟ ହେଇଯାଇଥିଲି, ବଟ୍ ସେଇ ସମୟରେ ହିଁ ମୋର ଅଡ଼ିସନ୍ ଥିଲା ମୁମ୍ବାଇରେ ପାର୍କ ହୋଟେଲରେ ହେଉଥିଲା। ଅର୍ଗାନାଇଜର କବିତା ମ୍ୟାମ୍ ଥିଲେ ଆଉ ରିୟାନ୍ ସାର୍ ଥିଲା। ସେମାନେ ହିଁ ମୋତେ ଏହିସବୁ ଲାଇନ୍କୁ ଆଗକୁ ବଢ଼େଇଛନ୍ତି। ସେମାନେ ମୋର ବହୁତ ସପୋର୍ଟିଂ କରିଛନ୍ତି ଆଉ ତାଙ୍କରି ପାଇଁ ମୁଁ ଏତେ ଆଗକୁ ଯାଇଛି। ମୋର ମେନ୍ ମୋଟିଭ୍ ହେଉଛି ଡକ୍ଟର, ମୋତେ ଗୋଟେ ଡକ୍ଟର ହେବାର ଅଛି। ଏମ୍ବିବିଏସ୍ରେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ନିଜକୁ ମାନେ ରିପ୍ରେଜେଣ୍ଟ କରିକି ଲୋକଙ୍କ ସେବା କରିବା ନେଇକି ଚାହୁଁଛି। ଆଉ ମଡେଲିଂ ଆଜ୍ ଏ ପେସନ୍, ଏଇଟା ଗୋଟେ ପ୍ରଫେସନ୍ ନୁହେଁ ମୋ ପାଇଁ, ଆଉ ସେଇଥିରେ ହିଁ ମୁଁ ନିଜକୁ ଆଗକୁ ନେବି। ବଟ୍ ଫାର୍ଷ୍ଟ ମୋ କ୍ୟାରିୟର୍, ଦେନ୍ ମୁଁ କରିବି, ବଟ୍ ମୋ କ୍ୟାରିୟର୍ କରିସାରିଲା ପରେ। ବାହାରେ ଅଛି ବାଲିରେ, ସେଠି ଶୋ ଅଛି ମୋର ମଡେଲିଂରେ, ତ ସେଠି ମୁଁ ନିଜକୁ ଫେର୍ ରିପ୍ରେଜେଣ୍ଟ କରିବି। ଆଉ ମୋର ଏତିକି ବି ମୁଁ ନିଜ ଉପରେ ଭରସା ରଖିଛି ଦ୍ୟାଟ୍ ମୁଁ ସେଠି ବି ଜିତିକି ଆସିବି। ମୋ ମାମା ବାପା ଦୁଇ ଜଣଙ୍କୁ ଦେବି, ଦୁଇ ଜଣ ଯାକ ମୋତେ ବହୁତ ହି ସପୋର୍ଟିଂ କରିଛନ୍ତି, ବହୁତ ହି ଏନକରେଜ୍ କରିଛନ୍ତି ସବୁବେଳେ, ଆଉ ଆଗକୁ ବଢ଼ିବା ନେଇକି ରାସ୍ତା ଦେଖାଇଛନ୍ତି। ସେଇଥିପାଇଁ ମୋ ମାମା ବାପା ଦୁଇ ଜଣଙ୍କୁ ହିଁ କ୍ରେଡିଟ୍ ଦେବି। ଓଡ଼ିଶାରୁ ମୁମ୍ବାଇ ବହୁତ ଟଫ୍ ଥିଲା, କାହିଁକିନା କମ୍ପିଟିଟର୍ ବହୁତ ଥିଲେ, ତ ସେଥିରୁ ମୁଁ ନିଜକୁ ଭଲସେ ରିପ୍ରେଜେଣ୍ଟ କରିପାରିଲି ଗୋଟେ ଓଡ଼ିଆ ଝିଅ ହୋଇକି, ସେତିକି ମୋ ପାଇଁ ବହୁତ ହି ବଡ଼ କଥା। ଆଉ ମୁଁ ବହୁତ ହି ଖୁସି ବି ଅଛି। ସେଠି ଟୋଟାଲ 3 ରାଉଣ୍ଡସ୍ ହେଇଥିଲା। ଫାର୍ଷ୍ଟ ରାଉଣ୍ଡ ଟ୍ୟାଲେଣ୍ଟ ରାଉଣ୍ଡ ଥିଲା, ସେକେଣ୍ଡ ରାଉଣ୍ଡ ଇଣ୍ଟ୍ରୋଡକ୍ସନ୍ ଆଣ୍ଡ କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ଥିଲା, ଥାର୍ଡ଼ ରାଉଣ୍ଡ ଆମର ରାମ୍ପୋକ୍ ରାଉଣ୍ଡ ଥିଲା, ଯେଉଁଥିରେ କି ଫିଫ୍ଥ କେଟେଗୋରିଜ୍ରେ ମୁଁ ଆସିଥିଲି। ସେଥିରେ ବି ଆମର 3 ରାଉଣ୍ଡ ଥିଲା, ଗୋଟେ ଥିଲା ୱେଷ୍ଟର୍ଣ୍ଣ, ଇଣ୍ଡୋ ୱେଷ୍ଟର୍ଣ୍ଣ ଆଣ୍ଡ ଗାଉନ୍, ଯେଉଁଟାକି ଆମର କ୍ରାଉନିଂ ରାଉଣ୍ଡଟା ଥିଲା, ସେଇଥିରେ ହିଁ ଆମର କ୍ରାଉନ୍ ଡିଷ୍ଟ୍ରିବ୍ୟୁସନ୍ ହେଲା। ସେଇଟା ଡୋମେଷ୍ଟିକ୍ ଭାଓଲେନ୍ସ ଏଗେନ୍ଷ୍ଟ ଓମେନ୍ ଥିଲା, ଦେଖି ସବୁ ରାଇଟ୍ସ ଆମେ ମେନ୍କୁ ଦେଉଛେ ବଟ୍ ଓମେନ୍କୁ ଦେଉନେ। ସେ ଲାଇକ୍ ଓମେନ୍ ସଦାବେଳେ ସବୁ ଜିନିଷରେ ସେ ଆଗରେ ଅଛି, ଏଇଟା ସବୁବେଳେ ନୁହେଁ କି ଦ୍ୟାଟ୍ ମେନ୍ ହିଁ ସବୁ କିଛି କରିପାରିବ, ଓମେନ୍ କିଛି କରିପାରିବନି। ସିଏ ବି ତ ଆଗକୁ ଯାଇକି କିଛି ନା କିଛି ନିଜକୁ ରିପ୍ରେଜେଣ୍ଟ କରିପାରିବ, ସିଏ ବି ବହୁତ କିଛି କରିପାରିବ। ତ ସେଇଥିପାଇଁ ସେଇ ବେସିସ୍ ଉପରେ ଥିଲା ଡୋମେଷ୍ଟିକ୍ ଭାଓଲେନ୍ସ ଏଗେନ୍ଷ୍ଟ ଓମେନ୍।